मो स्त्री सहित गोटे पाउडर आ गए लुगा को नहीं कली होता मुझे सोटू नाटक आरंभ करी तेणु बुद्धदेव कही जी मिलूँ से शांति हुए मुझे चेस्टा कर सफलता मोर पाइले मोर कौट त्रुटि अच्छी धरने कटक जी प्रथम दिन जाए कटक पहुँचे से नर्दमार गंध आप नाक बाजिब किंतु गोटे दिन रहा से नर्दमार गंध आ ना गंधटा कड़े पलैगला गंध सहित आम ओतप्रोत भाव में जड़ित हो गल नाटक मत नाटक भाव स्वीकृति देला धौली गणनाट्य कथ रहा काल काल को तापर धौली कही मनरे मोबल कर शिवानी कहानी लगुच नुआ कहानी कांची आखिलु जी एवं तो ना मो ना दे जोड़ी जहाँ लगातार दि वर्ष धरी ओडिशार श्रेष्ठ नाटक है आम राइटर डायरेक्टर सम्मान पाइलु दि भाई आउ कोणार्क दैतरी पंडा बाहर एमती कहानी के शुणी बाहा बजार नाटक लिखला नाटक लिखला बेले जोड़िए गामुछा दी कड़े दीटा जंघरे जोड़िए गामुछा थुआ हेतिब बापा मान बहुत बढ़िया ना दे गणेश ज्ञान देवता राइट गणेश ऋतु है ज्ञान लिप्सु ज्ञानी केवे कहा सहित प्रतिद्वंदिता करना कहार अहित चिंता करनी निज नाटक को देखिक जी खुशी अगर भल नाटक देखे आहरी खुशी हूँ दर्शक आक्टर भूमिका जिते भल गपटी है दर्शक आक्टर टी न फुटे से कि मूल्य नहीं गोटे सामग्रिक भाव समस्त अच्छी पहाच पहाच दे कि अच्छी कौन तेणु निर्देशक निहाती गोटे प्रथम पहाच हम प्रथम से पाखक जीव वर्ष सारा कम चले जमी शरीर भितर आम प्रति मुहूर्त मानने जो मल परिश्रा या गोटे स्रष्टा भितर सब गप चली गोटे भल जिन कराता समाज न्याय दब दर्शक जहाँ न्याय दब ताक मुंडपाती सही ना पड़ो खुशी हेले अहंकार आसो दुख कले सृष्टि कर सृजनशीलता कमिज बुद्धदेव कही जी मिलूँ से शांति हुए मुझे चेस्टा कर नाटक सफलता मोर पाइले तेल मोर कौट त्रुटि अच्छी धरी ना पड़ो मन दुख कर मन दुख कले आजनशीलता रही मन कमिज एमती है खुशी हो गले भी अहंकार मुझ कर ब्रह्मा से समस्त को नहीं विचार आर्टिस्ट पाखु आरंभ कर निर्देशक मत को दर्शक मत को दर्शक गोटे नाटक सफलता होती कौन सफलतार जिनस अच्छी आमको परीक्षा लक्ष्य करा पड़ो सब सब परीक्षा निरीक्षा कर नाटक गोटे गणित तो गणित हमारे नाटक को कसले नाटक निश्चित दर्शक भल सफल विफल कथा मुझे कहूनी भल लगे यहाँ हूँ बड़ कथा भल लगे दरकार गोटे पांच राति सात राति नाटक होटक गोटे दीर्घ जीवन माने नुह गोटे सुस्थ जीवन अल्प समय पर फुलझरी भाला जरिव नाटक टे समस्त मन रखु देखु 200 टका टिकेट काटि 300 टका टिकेट काटि आसि अंदिरा होती से घर किसी जातु गांधीजी जदि हरिश्चंद्र नाटक देखी महात्मा गांधी होगले असाधारण होगले तेणु प्रति नाटक भितर गोटे समाज को गोटे बार्ता रो जहाँ लोकटी राति अनिद्रा होगा किसी शिखिकी गला आ मो नाटक प्रथम से प्राधान्य दिए गोटे मेसेज विहीन नाटक मुझे लिखे जत्रा जगतर कौ कौ निर्देशक सहित आम कर उचित कम कै मु प्रथम किशोर खंडवाल तापरे पाखे अधे जीवन आउ मो भाई सान भाई गुरु मिश्र पाखे अधे जीवन अवशिष्ट जीवन मुझे कटे आम पलू नाटक लिखा ना दी भाई गोटा खुशवासी हो मनुष्य जीवन आम जो कर्मय आधे मनुष्य जन्म मिल जी दिन भाई भाई चलु मु मैंने घर जाए लिखे लिखिले भी चेषा कले लिखी कितनी ये मतलब लिखा गोटे भल लगे भुवनटा मो निज गाँ भाया लगे मो पर मो सान भाई मु मानने जोटी सामाजिक जीवन में जब मत के दुख आसला झड़ आसला मुझ भांगी पड़े आम न मु गुरु को सांगे सांगे फोन कै मु जानी सी कथा मो मन टाक सजाड़ दब भाई कि चिंता करें बास मुझे भाव सी मो जीवन को डिरेक्शन करो नाटक को नुह मो जीवन को भी सी डिरेक्शन करो पिला कथा मो पर कथा सब कथा मुझे पचारिकी तार डिरेक्शन में मुझे कम केत सर इच्छा है कि आप जीवन में घटे घटना दुर्घटना मैंने दैनंदिन जीवनशैली आम जहाँ लाइफ स्पेड करें लाइफ स्टाइल को सेयार करने नाटक मध्यम बहुत नाटक मोर अच्छे कोणार्क अच्छी बाहा बजार मो आम मो स्त्री सहित गोटे पाउडर आ गए लुगा को नहीं कली होता मुझे सोटू नाटक आरंभ करी तेणु जीवंत कथा दवाप बेस भल लगे बहुत बहुत बड़ा अतीत बर्तमान ठिया अतीत को देखार मजा आउ कौट ना सीन रही पुनरावृत्ति हुए बास्तव जीवन रु नाटक मंच निज धर्मपत्नी जहाँ कथा कहले बहुत सी देखी भारी हसी हसी गदगद हो जाए
ସେଇଟା ସରପ୍ରାଇଜ୍ ଥାଏ ନା ତାଙ୍କୁ ଜଣେଇକି କାମଟି କରନ୍ତି ନା ସରପ୍ରାଇଜ୍ ତାକୁ ମନେ ପକାଇ ଦେବେ ପଡ଼େ କାରଣ ବହୁତ ଦିନ ତଳ କଥା ନା ଆମେ ତ ଏମିତି ହଣାକଟା ହେଇନୁ ଯେ ଗୋଟା ମନେ ରହିବ ଛୋଟିଆ ଛୋଟିଆ କଥା ତେଣୁ ତାକୁ ମନେ ପକାଇ ଦେବ ଏମିତି ଏମିତି ଗୋଟା ଘଟଣା ହେଇଥିଲା ମୁଁ ତାକୁ ସେଇଟା ସେଇଟା ନେଇ କରିଛି ନାଟକ ସେ ଦେଖି ଭାରି ଖୁସି ହେବ ଆପଣଙ୍କ ଫ୍ୟାମିଲି ମେମ୍ବର ସବୁ କିଏ କି ପରିବାର ମୋର ଦୁଇ ଝିଅ ଆଉ ମୋ ମିସେସ୍ ହାଇସ୍କୁଲ ଟିଚର ଜଣେ ଆଉ ମୋ ବାପା ବୋଉ ଆମେ ଦୁଇ ଭାଇ ନାଟକ ଲେଖିବା ପାଇଁ ଆପଣଙ୍କ ମିସେସ୍ ଧର୍ମପତ୍ନୀ ତାଙ୍କର କେତେ ଅବଦାନ ଆଉ ତାଙ୍କ ବ୍ୟାକ୍ ସପୋର୍ଟ ନାଟକ ଲେଖିବା ପାଇଁ ମୋ ଦାଦା ମୋ ସାନ ବାପା ସିଏ ମୋତେ ପ୍ରେରଣା ଦେଇଛନ୍ତି ତାଙ୍କ ପାଇଁ ମୁଁ ନାଟ୍ୟକାର ମାନେ ଛୋଟବେଳୁ ସେ ବହିପତ୍ର କିଣାକିଣି କରି ଆଣି ଦିଅନ୍ତି ମୋତେ ସେ ତ ନାଟକରେ ଉଦ୍ଦେଶ୍ୟ ନଥିଲା ମୋତେ କିନ୍ତୁ ସେଗୁଡ଼ା ପଢ଼ି ପଢ଼ି ମୋ ଭିତରେ ଏମିତି ପ୍ରେରଣା ସୃଷ୍ଟି ହେଲା ମୁଁ ନାଟକ ଲେଖିଲି ଏବଂ ମୁଁ ତାଙ୍କୁ ଶ୍ରେୟ ଦିଏ ଯେ ନାଟ୍ୟକାର ହେବାର ଯେଉଁ କଳ୍ପନା ମୋ ଭିତରେ ସୃଷ୍ଟି ହେଲା ସେଥିପାଇଁ ମୋ ଦାଦା ଦାଇ ଜଗନ୍ଧରାଉ ସେ ମାନେ ତାଙ୍କର ପେଶାରେ ଜଣେ ଯେଉଁ ହୋମିଓପାଥି ଯେଉଁ କ'ଣ ଏଲୋପାଥିକ ଡାକ୍ତର କିନ୍ତୁ ନିଶାରେ ସେ ନାଟକ ନିର୍ଦ୍ଦେଶନା ଦିଅନ୍ତି ଡ୍ରାମା ଗାଁ ଗାଁରେ ଡ୍ରାମା ଭାରି ତାଙ୍କର ପପୁଲାରିଟି ତେଣୁ ତାଙ୍କୁ ଦେଖି ନିକଟରୁ ଆଉ ମୁଁ ନାଟକ ଲେଖିଲେ ମୁଁ ଯେତିକି ଖୁସି ନୁହେଁ ସିଏ ବେଶୀ ସେତିକି ଖୁସି ହୁଅନ୍ତି ତେଣୁ ସେଇଟା ମୁଁ ଗୋଟେ ବାପାଙ୍କ ଇଚ୍ଛା ପୂରଣ କରିଛି ସେଇଟା ବଡ଼ କଥା ପଇସା କ'ଣ ନମିଳିଲା ମିଳିଲା ସଫଳତା କେତେ ମିଳିଲା ନମିଳିଲା ସେଇଟା ବଡ଼ କଥା ନୁହଁ ଗୋଟେ ବାପାର ଆଦର୍ଶ ମାନେ ଉଦ୍ଦେଶ୍ୟ ଆଉ ଯେ ମୋ ପୁଅ ଜଣେ ଭଲ ଆମ ବଂଶରେ କିଏ ଜଣେ ନାଟ୍ୟକାର ମୁଁ ସେତିକି ମାନେ ପୂରଣ କରିଛି ଏଇଟା ଗୋଟେ ବଡ଼ କଥା ଆଉ କ'ଣ ସାର୍ ଯାତ୍ରା ଜଗତ ଭିତରେ ଆପଣଙ୍କର କିଛି ଗୋଟେ ଅପସୋସ୍ ରହିଯାଇଛି କି ଯେଉଁଟାକି ଫୁଲଫିଲ୍ ହେଇପାରେ ଇନ୍ ଫ୍ୟୁଚର୍ ଗୋଟେ ଡ୍ରିମ୍ ଅଛି କି ହ୍ୱାଟ୍ ନେକ୍ସଟ ହଁ ନିଶ୍ଚିତ ଅଛି ଯେ ଆମେ ଗୋଟେ ଏମିତି କିଛି ବାର୍ତ୍ତା ଦେବା ସମାଜକୁ ବର୍ତ୍ତମାନ ଖଟକା ଲାଗୁଥିବ କିନ୍ତୁ ଗୋଟେ ସମୟ ଆସିବ ସେଇଟା ଲାଗିବ ନା ହଁ ଏଇଟା 10 ବର୍ଷ ପରେ କି 20 ବର୍ଷ ପରେ ନା ଏଇଟା ବାସ୍ତବ ଯେମିତି ଆମର ମାଳିକା ଆଉ ଯିଏ ସେତେବେଳେ ଯିଏ ପଢ଼ା ହେଉଥିଲେ ତାଙ୍କୁ ସବୁ ଅବାସ୍ତବ ଲାଗୁଥିଲା କିନ୍ତୁ ମାଳିକା ଆଜି ପୁରା ବାସ୍ତବରୁ ପୂର୍ଣ୍ଣ ବାସ୍ତବ ତେଣୁ ସେମିତିଆ ଗୋଟାଏ ସମାଜରେ ବହୁତ ଘଟଣା ଘଟିଛି ଘଟୁଛି ତାକୁ ନେଇକି ରୂପ ଦେବା ଏବଂ ସେଇଟା ମୋର ଗୋଟେ ଅବସର ଅଛି ମୁଁ ଗୋଟେ ନିଶ୍ଚିତ କରିବି ସାର୍ ଅତୀତରେ ଗୋଟେ ଗୋଟେ ନାଟକ ଥିଲା ଯେତେବେଳେ ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମ ନଥିଲା 8 ବର୍ଷ 9 ବର୍ଷ 10 ବର୍ଷ ଧରି ଗୋଟେ ଗୋଟେ ନାଟକ ଚାଲିଥିଲା ବିଶେଷ କରି ଗୋଟେ ଗୋଟେ ନାଟକ ରାତି ରାତି ଚାଲୁଥିଲା ରାତି ପରାତି ରିପିଟ୍ ହେଉଥିଲା କିନ୍ତୁ ଆଜି ଗୋଟେ ଗୋଟେ ନାଟକ ଏମିତିକି ଅଛି ଇନକେସ୍ରେ ମୁଁ ଆପଣଙ୍କ କଥା କହୁନି କିନ୍ତୁ ଯାତ୍ରା ପ୍ରେମୀଙ୍କ ଗହଳରେ ଯେଉଁଟା ଚର୍ଚ୍ଚାର ବିଷୟ ପାଲଟିଛି ଗୋଟିଏ ବର୍ଷ ପରେ କିମ୍ବା 2 ବର୍ଷ ପରେ ନାଟକ ବନ୍ଦ ହୋଇଯାଇଛି ଆଉ କିମ୍ବା କୌଣସି ପ୍ରକାରେ ଅବହେଳାର ଶିକାର ହୋଇଛି ଆକ୍ଚୁଆଲି ୟା ପଛର ଦାୟୀ କିଏ ଆଉ ରାଜ କ'ଣ ରହସ୍ୟ କ'ଣ ବର୍ତ୍ତମାନ ମୁଁ ସୋସିଆଲ୍ ମିଡ଼ିଆ ଲୋକମାନଙ୍କର ଏତେ ଆକାଂକ୍ଷା ବଢ଼ିଯାଇଛି ଶୁଣନ୍ତୁ ଆପଣ କଟକ ଯିବେ ପ୍ରଥମ ଦିନ ଯାଇ କଟକରେ ପହଞ୍ଚିବେ ସେ ନର୍ଦ୍ଦମାର ଗନ୍ଧ ଆପଣଙ୍କ ନାକରେ ବାଜିବ କିନ୍ତୁ ଗୋଟାଏ ଦିନ ରହିଲା ପରେ ସେ ନର୍ଦ୍ଦମାର ଗନ୍ଧ ଆଉ ନଥିବ ତା ମାନେ ଗନ୍ଧଟା କୁଆଡ଼େ ପଳେଇଗଲା କିନ୍ତୁ ଗନ୍ଧ ସହିତ ଆମେ ଓତପ୍ରୋତ ଭାବରେ ଜଡ଼ିତ ହୋଇଗଲୁ ସମସ୍ତେ କହନ୍ତି ଆଗେ ସବୁ ଡାଲି ଗୁଡ଼ା ବାସୁଥିଲା ମାଂସ ବାସୁଥିଲା କାରଣ ବାସୁଥିଲା ସେତେବେଳେ ଆମେ 5 ଦିନରେ 10 ଦିନରେ 15 ଦିନରେ ଥରେ ଥରେ ଖାଉଥିଲୁ କିନ୍ତୁ ଏବେ ତ ଆମେ ସବୁ ମୁହୂର୍ତ୍ତରେ ଖାଉଛୁ ଆଉ ମନୋରଞ୍ଜନ ମାଧ୍ୟମ ଏତେ ଭାଷ୍ଟ ହୋଇଯାଇଛି ଟିଭି ମିଡ଼ିଆ ଟିଭି ମାନେ ସବ ମୋବାଇଲ ସବୁ ଅତି ବହୁଳତା ଭଲ ନୁହଁ ତେଣୁ ସବୁ ଭିତରେ ପାଇଲେ ଆଗେ ସେମିତି ଗୋଟେ ନାଟକଟି ହେବା ପାଇଁ ହେଲେ 5ଟା ପଞ୍ଚାୟତ ଚଢ଼ି ମାନେ ଯାଇକରି 15-20 କିଲୋମିଟର ଆମେ ନାଟକ ଦେଖିଛୁ ସେ ନାଟକର ମଜା ଲାଗିବ ସେତେବେଳେ କମ୍ ପାର୍ଟି ଥିଲା କମ୍ ଜାଗାରେ ମଞ୍ଚସ୍ଥ ହେଉଥିଲା ତେଣୁ ସୋସିଆଲ୍ ମିଡ଼ିଆ ଏତେ ନଥିଲା ବର୍ତ୍ତମାନ କେଉଁଠି ଗୋଟେ ଡାଇଲଗ୍ ନେଇଯାଇଲେ ଏମିତି କରିଦେଲେ ସେ କହିବେ ପୁଷ୍ପାରୁ ଆଣିଲା ଏଇଟା ତେଣୁ ଏଇଟା ପାଇଁ ବହୁତ ଦାୟୀ ଆଗେ ସେ ସବୁ ଭୁଲି ଯାଉଥିଲେ ସବୁ କଥା ଗୋଟେ ନାଟକ 5ଟା ପାର୍ଟି ଗୋଟେ ନାଟକ 5ଟା ପାର୍ଟି କରୁଥିଲେ ସେ ପାର୍ଟି କେମିତି କରୁଛି ସେ ପାର୍ଟି କେମିତି କରୁଛି ଲୋକ ଦେଖୁଥିଲେ ବର୍ତ୍ତମାନ ତା'ର ସବୁ ରୂପରେଖ ବଦଳି ଯାଇଛି ଦର୍ଶକଙ୍କର ରୁଚିର ଗୋଟେ ପରିବର୍ତ୍ତନ ହୋଇଛି ତେଣୁ ରୁଚି ସେ ଦର୍ଶକଙ୍କ ପାଇଁ ଯାହା ହେଉଛି ଦର୍ଶକ ପାଇଁ ତେଣୁ ତାଙ୍କ ରୁଚିକି ନେଇକି ଆମେ ନାଟକ ଦେଖୁଛୁ ଦର୍ଶକ ରୁଚି ଆଉ ଦର୍ଶକ ଚାହିଦା ମୁତାବକ ନାଟକ ସେମାନେ ପାଉଛନ୍ତି କି ଆଜିକା ତାରିଖରେ ଦର୍ଶକଙ୍କୁ ସନ୍ତୁଷ୍ଟ କରିବାଟା ଭାରି କଷ୍ଟକର କଥା ଦର୍ଶକଙ୍କର କେତେବେଳେ କେଉଁ ମୁଡ୍ ନେବେ ପବନର ଦିଗ କେହି କହିପାରେନି ସେ ଦର୍ଶକଙ୍କର ହଁ କନ୍ଦାକଟା ନାଟକ ଭଲ ଲାଗୁଥିଲା କିଛି ଦିନ ଚାଲିଲା ପୁଣି ତାପରେ କମେଡ଼ିକି ପଳେଇ ଆସିଲା ପୁଣି ତାପରେ ଆଗେ ଭିଲିଆନ୍ ଥିବା ନାଟକ ଦୈତାରୀ ପଣ୍ଡା ଏସବୁ ତାଙ୍କର ସବୁ ଯେଉଁ ରହିଛି ସବୁ ଅତୀତ ନାଟକ ସବୁ ଭୟଙ୍କର ନାଟକ ତା'ର ଚାହିଦା ଥିଲା ବର୍ତ୍ତମାନ ସେମାନେ ଦୈତାରୀ ପଣ୍ଡା କ୍ୟାରେକ୍ଟର ରୋଲ୍ କରୁଛନ୍ତି ଯଥା ମୋର ଦୈତାରୀ ପଣ୍ଡା ବାହାରୁଛି ନାଟକରେ ପୁରା କ୍ୟାରେକ୍ଟର ରୋଲ୍ ସେ କଲେ ବଡ଼ ଭାଇ ରୋଲ୍ କଲେ ତେଣୁ ସମସ୍ତଙ୍କର ବଦଳୁଛି ସମୟ କାହାକୁ କେତେବେଳେ ନେଇ କେଉଁଠି ପହଞ୍ଚଉଛି ସେଇ ଆଳୁରେ ହେଉଛି ଆଳୁ ଭର୍ତ୍ତା ହେଉଛି ଆଳୁ ଝୋଳ ହେଉଛି ହେଉଛି ତା'ର ଭିନ୍ନ ଭିନ୍ନ ସ୍ୱାଦ ସେଇ ଦୈତାରୀ ପଣ୍ଡା ସେତେବେଳେ ଭିଲିଆନ୍ କରୁଥିଲେ ଏଇକିନା କ୍ୟାରେକ୍ଟର ରୋଲ୍ କରୁଛନ୍ତି ଦର୍ଶକ ଭଲ ପାଉଛନ୍ତି ସେଇ କଥା ସେଇଆ ସେଇ ତ ସବୁ ହେଉଛି ଦୈତାରୀ ପଣ୍ଡା ଚରିତ୍ର କରୁଥିଲେ ସେତେବେଳେ ଭିଲିଆନ୍ କରୁଛନ୍ତି ଏହା କଥା ଦର୍ଶକ ରୁଚିଟା ପରିବର୍ତ୍ତନ ହେଉଛି ଆଉ
ସାର୍ ଅନେକ ରହିଛି ମାନେ ଯାହାଙ୍କ ପାଇଁ ହିଟ୍ ହେଉଛି ନାଟକ ନାଟ୍ୟକାର ନିର୍ଦ୍ଦେଶକ କିନ୍ତୁ ସେମାନଙ୍କୁ ଯେହେତୁ ସେମାନେ ପରଦା ପଛରେ ରହିଯାଉଛନ୍ତି ସେମାନଙ୍କୁ କେହି ଦେଖିପାରୁନାହାନ୍ତି ଏମିତି ବିରଳ ଖୁବ୍ କମ୍ ଲୋକ ଦେଖିଥାନ୍ତି କିନ୍ତୁ ମଞ୍ଚର ଅଭିନେତା ଅଭିନେତ୍ରୀମାନଙ୍କୁ ଦେଖନ୍ତି ଆପଣଙ୍କର ସାର୍ କ'ଣ ଇଚ୍ଛା ହେଇନି କି ଯେ ମୁଁ ବି ଜଣେ ଅଭିନେତା ହେଇକି ମୋର ମାନେ କଳାକୁ ପରିବେଷଣ କରିବି ଓଡ଼ିଶା ମାର୍କେଟ ପାଇଁ ଅବହେଳିତ ମାନେ ରାଇଟର ନିର୍ଦ୍ଦେଶକ ନାଟ୍ୟକାର ନିର୍ଦ୍ଦେଶକ ତ ପରଦା ପଛର ମଣିଷ ମୁଁ ବୋଧେ ସବୁଠାରୁ ପରଦା ପଛର ମଣିଷ ମୋତେ 90% ଦର୍ଶକ ମାଲିକ କୋଚିତ ମାଲିକ ଜାଣିଥିବେ କୋଚିତ ମାନେ ଅଭିନେତା ଜାଣିଥିବେ ମୋତେ ଗଣେଶ ରାଉତ ବୋଲି ମୁଁ କେଉଁଠି ଯାଏନି ମୋର ପୋଷ୍ଟର ଫୋଷ୍ଟରରେ ଯେଉଁ ପେପର ମୁଁ ଦେବାକୁ ମୁଁ କୁଣ୍ଠାବୋଧ କରେ ମୁଁ ଆତ୍ମପ୍ରଚାର କରିବାକୁ ଚାହେଁନି ଚାଲିଛି ତ ଚାଲିଛି କିଛି ଲୋକ ମନେ ରଖନ୍ତୁ ଆଉ ଯେଉଁଠୁ ଜବରଦସ୍ତ ଜଣଙ୍କୁ ମନେ ରଖେଇବ ଏଇଟା ମୁଁ ଗଣେଶ ରାଉତ ମୋତେ ମନେ ରଖିଛି ତାହେଲେ ନାଟକ ମନେ ରଖନ୍ତୁ ସେଇଟା ନାଟକ ବଞ୍ଚି ରହୁ ନାଟ୍ୟକାର ସୃଷ୍ଟି ହେବେ ସଂଘର୍ଷ ସଫଳତା ପଛରେ ଗଣେଶ ରାଉତ ଘଟେଇଥିବା ଘଟଣା ଦୁର୍ଘଟଣା ତା ଭିତରେ କିଛି ଗୋଟେ ବିଶେଷ ମୁହୂର୍ତ୍ତ ବି ଅଛି ଦୁଃଖ ମୁହୂର୍ତ୍ତ ବି ଅଛି ଯେଉଁଟାକି ଆପଣଙ୍କର ବିଗ୍ ଆଚିଭମେଣ୍ଟ ବେଶୀ ଖୁସି ହେଇଯାଇଛନ୍ତି ସଂଘର୍ଷ ଗୋଟେ କଲମ କଥାରେ କହନ୍ତି ଲକ୍ଷ୍ମୀ ଆଉ ସରସ୍ୱତୀଙ୍କର ପଡ଼େନି ଯିଏ ସରସ୍ୱତୀଙ୍କୁ ନେଇ ବଞ୍ଚିଲା ଲକ୍ଷ୍ମୀ ତା ପ୍ରତି ବିତସ୍ପୃହ ସେଇଥିପାଇଁ ନାଟ୍ୟକାରଟି ଯିଏ କଲମ ଧରି ଚଳିଛି ଯେଉଁ ଭାଇମାନେ ଆମର ଅଛନ୍ତି କଲମ ଧରି ଚଳୁଛନ୍ତି ଏଇ କଳା ଜଗତରେ ସେମାନଙ୍କୁ ପଚାରିଲେ ସେମାନେ କହିବେ ସେମାନେ କେତେ ସୁଖରେ ଅଛନ୍ତି ଯଦି ମୋ ପରିବାର ନଥାନ୍ତା ମୁଁ ମୋ ସ୍ତ୍ରୀ ଗୋଟେ ହାଇସ୍କୁଲ ଟିଚର ହେଇନଥାନ୍ତା ମାସେ ଶେଷକୁ ମୋତେ 75,000 ଦେଉନଥାନ୍ତା ତାହେଲେ ମୋ ଚଳିବା ମୋ କଲମଟା ହୁଏତ ଚାଲିନଥାନ୍ତା ମୁଁ ବଞ୍ଚିବା ପାଇଁ ଅନ୍ୟ ବାଟ ଖୋଜିଥାନ୍ତି ତେଣୁ କଳାରେ କଳାକୁ ଆଶ୍ରୟ କରି କେହି ବି କିନ୍ତୁ ସମୟ ବଦଳି ଯାଇଛି ବର୍ତ୍ତମାନ କଳାକାର ଭାଇମାନେ ପିଲାମାନେ ଆମର ଭଲ ଅଛନ୍ତି ସେମାନେ ଭଲରେ ରହନ୍ତୁ ଭଲ ଉଚିତ କାରଣ ଅନ୍ୟ ରାଜ୍ୟମାନଙ୍କରେ କଳାକାରମାନେ ଆହୁରି ଭଲରେ ଅଛନ୍ତି ତାଙ୍କୁ ଦେଖିଲେ ଆମ ପିଲାମାନେ ବି ଦରମା କମ୍ ସେଥିପାଇଁ ମାନେ ଅଭିଯୋଗ ଆସିଲେ ଆମର କ'ଣ ଅଛି ଆମେ ତ ସୃଷ୍ଟିକର୍ତ୍ତା ଯେ ସିଏ କେବେ ସିଏ ଚାହିଁ ତା ସୃଷ୍ଟିଟା ବଞ୍ଚି ରହୁ କଳା ପ୍ରତି ଅନ୍ୟ ଯିଏ ଚାକିରି ବାକିରି ପଛରେ ଗୋଡ଼େଇଛନ୍ତି ସେମାନେ କଳା ପ୍ରତି ପ୍ରତିପାଦନ ହେଇଛି ବର୍ତ୍ତମାନ ସବୁ ପାଠପଢ଼ା ଛାଡ଼ି ଶିକ୍ଷିତ ମହଲ ଆସି ଯାତ୍ରାରେ ଯୋଗ ଦେଲେଣି ଏଇଟା ଗୋଟେ ବଡ଼ କଥା ତେଣୁ ସୃଷ୍ଟି ବଞ୍ଚି ରହୁ ଷଷ୍ଠା ସବୁବେଳେ ଚାହିଁ ତା ସୃଷ୍ଟିଟା ବଞ୍ଚି ରହୁ ଏବଂ ବିକଳାଙ୍ଗ ନେଇ ରହୁ ଗୋଟେ ସବୁବେଳେ ସୁଜଳା ସୁଫଳା ହେଇ ରହୁ ଯାତ୍ରା ଆହୁରି ଆଗକୁ ଯିବ କିନ୍ତୁ ଯେମିତି ଗୋଟେ ଗାଡ଼ିଟା ଆଗକୁ ଯିବ ତା'ର ଗୋଟେ ଡ୍ରାଇଭରଟା ଦରକାର ସେମିତି ଦକ୍ଷ ଡ୍ରାଇଭର ଗାଡ଼ିଟାକୁ ନେଇକି ଭଲରେ ଭଲରେ ପହଞ୍ଚିବ ତେଣୁ ଯାତ୍ରାକୁ ବର୍ତ୍ତମାନ କିଛି କିଛି କଥା ବିକଳାଙ୍ଗ କରିଛି ଆଉ ଏଇ ଅଶ୍ଳୀଳତା ସରକାର ରାଜ୍ୟ ସରକାର ଉଠାଇଦେଲେ ଆମ ଉପରେ ଗୋଟେ ପ୍ରଶ୍ନ ନିହାତି ଆମ ପାଇଁ ଗୋଟେ ଦୁଃଖଦ କଥା ତେଣୁ ଆମେ ବି ସେଥିପାଇଁ ସଚେତନ ହେବା ଦରକାର କାରଣ ବର୍ତ୍ତମାନ ଯାତ୍ରାର କଥା ମୁଁ ବି ମୋ ଫ୍ୟାମିଲିଟା ନେଇକି ପାଖରେ ମୁଁ ବସୁନି ଦୂରରେ ଛାଡ଼ିଦେଇ ପଳେଇ ଆସୁଛି ମୁଁ ଜାଣିଛି କିଛି ଦୁର୍ଘଟଣା ଘଟିବ ଭବିଷ୍ୟତରେ ସେ ନାଟକ ମାନେ ଯେଉଁ ଆର୍ଟିଷ୍ଟ ହୁଅନ୍ତୁ କି ଡ୍ୟାନ୍ସର ହୁଅନ୍ତୁ କିଛି ହୁଅନ୍ତୁ ସେଇଟା ଗୋଟେ ହେଇଛି ଭଲ ହେଇଛି ତେଣୁ ଗୋଟେ ସୀମା ଭିତରେ ରହିବା ଦରକାର ସମସ୍ତେ ବସି ମିଳିମିଶି ନାଟକଟା ଉପଭୋଗ କରିବା ଦରକାର ଆଉ ଯେତେବେଳେ ଗୋଟେ ଘଟଣା ହେଉଥିବ ଗୋଟେ ନାଟକ ହେଉଥିବ ଭଉଣୀଟା ସାଡ଼େ ଅନେଇଥିବ ବାପଟା ସାଡ଼େ ଏଇଠୁ ଲଜ୍ଜାକର କଥା ଆଉ କିଛି ନୁହଁ ତେଣୁ ଏଇଟା ନିହାତି ଗୋଟେ ଦରକାର ସେନ୍ସରଟା ଆବଶ୍ୟକ ନାଟ୍ୟକାର ଗଣେଶ ରାଉତଙ୍କ ଲେଖାରେ ଏମିତି କିଛି ସ୍ଲାଙ୍ଗସ୍ ଥାଏ କି ନା ମୁଁ ତ ସେସବୁ କଥା ବହୁତ ଦୂରରେ କିନ୍ତୁ ଆଜିକାଲି ପିଲାମାନେ ଯେଉଁ ଧାଡ଼ିରେ ଲେଖିଦେଲେ ସେ 5 ଧାଡ଼ି କହିଦେଉଛନ୍ତି ସେ ଯେଉଁ ମାନେ ଦର୍ଶକ ଟିକେ କ'ଣ ଭାବୁଛି ନାଟ୍ୟକାର ଲେଖିଦେଇଛନ୍ତି କହୁଛନ୍ତି କ'ଣ ତାଙ୍କ ମନରୁ କହୁଛନ୍ତି ମୁଁ ଏ ବାଇଟ୍ ଦ୍ୱାରା ମୋର କଳାକାର ପିଲାମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ସମସ୍ତଙ୍କର ଫ୍ୟାମିଲି ଅଛି ସମସ୍ତେ ଆଣି ଆମେ ଆଣୁଛୁ ଆମେ କିଛି ଏମିତି ଅପଶବ୍ଦ ପ୍ରୟୋଗ କରିବାନି ଯାହା ଗୋଟେ ନାରୀ ସମ୍ମାନର ମର୍ଯ୍ୟାଦା ହେବ ଆମେ ଆମ ଯାତ୍ରାର ମାନ କମେଇବ ସେଥିପାଇଁ ଆମେ ସମସ୍ତେ ଯତ୍ନବାନ ଅଭିନେତା ବିଶେଷ କରି ଆମର କମେଡ଼ି ସାଇଡ଼୍ର ଯେଉଁ ଅଭିନେତାମାନେ ଅଛନ୍ତି ସେମାନେ ଟିକିଏ ଏବେ ଯଦି ସଚେତନ ହେଲେ ଆମେ ଯାତ୍ରା ଟିକେ କଳଙ୍କମୁକ୍ତ ହେବ ସାର୍ ସର୍ବପରିଶେଷରେ ଜଲିଉଡ଼ ପ୍ରଶଂସକ ବିଶେଷ କରି ଆପଣଙ୍କ ଫ୍ୟାନ୍ ଫଲୋର ଯାତ୍ରାର ଶୁଭେଚ୍ଛୁ ସେମାନଙ୍କୁ କ'ଣ କହିବେ ଯାତ୍ରାକୁ ଭଲ ପାଆନ୍ତୁ ଯାତ୍ରାକୁ ନିଜର ସୁମତାମତ ଦିଅନ୍ତୁ ସେ ଅଭିନେତା ହେଉ ନିର୍ଦ୍ଦେଶକ ହୁଅନ୍ତୁ ସେ ନାଟ୍ୟକାର ହୁଅନ୍ତୁ ସମସ୍ତଙ୍କୁ ଗୋଟେ ଭଲ ମତ ଦିଅନ୍ତୁ ଆପଣ କାରଣ ବହୁଟା ସବୁବେଳେ ବହୁ ଗରିଷ୍ଠ ତେଣୁ ଆମେ କେହି ଜଣ ଆମେ ସାମାନ୍ୟ କଥା ମୁଣ୍ଡ ଆମ ମୁଣ୍ଡରେ ଯାହା ପଶିଲେ ଆମେ କହିଲୁ ଆମକୁ ଟିକେ ଦିଗ୍ଦର୍ଶନ ଦିଅନ୍ତୁ କିନ୍ତୁ ଭଦ୍ର ଭାବରେ ଦିଅନ୍ତୁ ସାର୍ ଏମିତି ଏମିତି କଲେ ସଜେକ୍ସନ୍ କଲେ ଅଭିନେତାଙ୍କୁ ଦିଅନ୍ତୁ ଦିଅର୍ଥବୋଧ ଶଳାପଟେ ଉଚ୍ଚାରିତ ନ ହେଉ ଦିଅର୍ଥବୋଧ ଶଳାପ ନାଟ୍ୟକାର ନିର୍ଦ୍ଦେଶକମାନେ ଆଲାଉ ନ କରନ୍ତୁ
ସମସ୍ତଙ୍କୁ ମୁଁ କହୁଛି, ଯାତ୍ରାଟିକୁ ମାର୍ଜିତ କରନ୍ତୁ, ମାର୍ଜିତ ଜିନିଷ ଭଲ। ଭଗବାନ କରନ୍ତୁ ଆପଣଙ୍କର ଯୋଡ଼ି, ଆପଣଙ୍କ ଭାଇ ଭାଇର ଯେଉଁ ସୁ ସମ୍ପର୍କ, ଯେଉଁ ଭାଇଚାରା, ଏମିତି ସଦାସର୍ବଦା ରହୁ। ଆପଣ ଯେପର୍ଯ୍ୟନ୍ତ ମାନେ ବୟସର ଅପରାହ୍ନରେ ପହଞ୍ଚିବା ପର୍ଯ୍ୟନ୍ତ ଏମିତି ଯାତ୍ରା ପ୍ରେମୀମାନଙ୍କୁ ଏମିତି ଖୋରାକ ଯୋଗାଇ ଚାଲନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ଯୋଡ଼ିକୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଆଜିର ଏଇ ସୁନ୍ଦର ବନ୍ଧୁ ମିଳନ ପାଇଁ। ସାର୍ ସର୍ବପରିଶେଷରେ ଏଇ ଯେଉଁ ବନ୍ଧୁ ମିଳନ ପାଇଁ ଆପଣ କ'ଣ କହିବେ? ଏ ତ ଅତୁଟ ବନ୍ଧୁ ମିଳନ, ଭାଇ ଭାଇର ସମ୍ପର୍କ। ନିଶ୍ଚିତ ଭାବରେ ଆମେ କିଛି ଭଲ କାମ କରିବୁ ବା ଭଲ ଭେଟିଦେବୁ ଯାତ୍ରା ଦର୍ଶକଙ୍କୁ, ଆମ କଲମରୁ ଆମ ଚିନ୍ତା ଚେତନାରୁ ନିଶ୍ଚିତ ଭଲ ଆଗରୁ ହେଇଛି, ଏବେ ମଧ୍ୟ ହେବାକୁ ଯାଉଛି, ହେବ ମଧ୍ୟ। ଧନ୍ୟବାଦ। ଥ୍ୟାଙ୍କ ୟୁ ସାର୍, ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ। ମାରୁତି ସୁଜୁକି ମୋର ମନପସନ୍ଦର ଗାଡ଼ି, କାରଣ ଆମ ଟିମ୍ରେ କେତେଟା ଦେଖ, ମାରୁତି କେତେଟା ଗାଡ଼ି କହିଲ? ଚାନାଙ୍କର ଏର୍ଟିଗା, ଆଉ ରାଜ ଭାଇର ମୋର ସ୍ୱିଫ୍ଟ ମାରୁତିର, ଆଉ ରତି ଭାଇର ଇଣ୍ଡିଗୋ ଛାଡ଼ ମାରୁତିର ସ୍ୱିଫ୍ଟ, ମାନେ ମାରୁତି ଗାଡ଼ି ଆମର କେତେ ମାରୁତି ଫ୍ୟାନ ଆମେ। ଆଉ ମାରୁତି ଗାଡ଼ି କାହାର? ଜିତୁ ଭାଇର ମାରୁତି ସେଲେରିଓ, ମୁନ୍ନା ଭାଇର ମାରୁତି ସେଲେରିଓ, ଆଉ କିଏ? ଆଉ ପୁଣି ଅପକମିଂ ସିଜନରେ ଆସୁଛି ମାନେ ମାରୁତି ଏକ୍ସେଲ ସିକ୍ସ, ଆଉ ସେ ମାରୁତି ମାନେ ଗ୍ରାଣ୍ଡ ଭିଟାରା ଭିତରେ ସେ କନଫ୍ୟୁଜନ କାହାର କାହାର ଆସିବ ସେ ନା ଆମେ ସରପ୍ରାଇଜ, କେବଳ ଆମେ ମିଠା ଖାଇବୁ ଆଉ ଗାଡ଼ି ପୂଜା ସରିଲା ପରେ ଆପଣଙ୍କୁ ଆମେ ସେୟାର କରିବୁ।